ପଶ୍ଚିମ ଓଡ଼ିଶାର ସର୍ବପୁରାତନ ମଠ ଭାବରେ ସମ୍ବଲପୁର କମଳି ବଜାରରେ ଅବସ୍ଥିତ ଥିବା ଗୋପାଳଜୀ ମଠ ବେଶ୍ ପରିଚିତ ଏବଂ ଏଠାରେ ବର୍ତ୍ତମାନ ସମୟରେ ଏକ ରହସ୍ୟମୟୀ ଗୁମ୍ଫା ଠାବ କରାଯାଇଛି ଏବଂ ଏହାର କ'ଣ ରହିଛି ବିଶେଷତ୍ୱ ନିହାତି ଭାବରେ ଆମ ସହିତ ରହିଛନ୍ତି ଐତିହାସିକ ତଥା ସାଂସ୍କୃତିକ ଗବେଷକ ଦୀପକ କୁମାର ପଣ୍ଡା ତାଙ୍କଠାରୁ ବୁଝିବା କିନ୍ତୁ ତା ପୂର୍ବରୁ ଦେଖିନିଅନ୍ତୁ ଯେ ଇଏ ହେଉଛି ସମ୍ବଲପୁରର ସେହି ସର୍ବପୁରାତନ ମଠ ଗୋପାଳଜୀ ମଠ ଏବଂ ଅନେକ ବର୍ଷରୁ ଏହାର ଅନେକ ରହିଆସିଛି କଥା ଏବଂ କାହାଣୀ କିମ୍ବଦନ୍ତୀ ଏବଂ ରାଜା ରାଜୁଡ଼ା ସମୟରୁ ଏବଂ ଯଦି କହିବା ଏଠାରେ ଯେଉଁ ଦେଖିପାରୁଥିବେ ଯେ ପୁରାତନ ସଂସ୍କୃତିର ଛିଟା ବାରି ହେଇ ପଡ଼େ ଏଇ ସ୍ଥାନରେ ଏବଂ ବର୍ତ୍ତମାନ ସମୟରେ ଯେଉଁ ରହସ୍ୟମୟୀ ଗୁମ୍ଫା ଠାବ ହେଇଛି ଏହା ଆଗକୁ ଗବେଷଣାର ଖୋରାକ ମଧ୍ୟ ଯୋଗେଇବତି ଭାବରେ ୟାକୁ ନେଇ ଗବେଷକ କଣ କହୁଛନ୍ତି ପ୍ରତିକ୍ରିୟା ନେବା ଆମ ସହିତ ଆଜି ଯୋଡ଼ି ହେଉଛନ୍ତି ଦୀପକ କୁମାର ପଣ୍ଡା ଐତିହାସିକ ତଥା ସାଂସ୍କୃତିକ ଗବେଷକ अर्गोजको स्वागत गरी अोपाजी मठ अब जान्छु पश्चिमओडार बेस सर्वपुरन मठ समय रहस्यमय गुम्फा सब आडिया चर्चार विषय पालट सबुठु मूल कथा जे सम्बलपुर राजा मधुकर देव मधुकरदेवको पू बंशी गोपाल सि वैष्णवी पालटिगले एउटा षोलश अनसाठी मसहारे ए मठटीको स्थापन गरिदिन्छ गोपालजी मठ से पुरी सोनपुर रामजी मठ प्रतिष्ठा गरि তে যেহেতু সে রাজপুত্র এবং আপন আপনার পাইবে এই হোচি জগন্নাথ মন্দির এই জগন্নাথ মন্দির সেই জায়গায় গোটিয়ে মূর্তি রয়েছে এবং মূর্তি তবে ওড়িয়া লিপি রীতে হয়েছে মধুকর দেবকা বেটা বংশী গোপাল শিড়ালিপি মধ্য রয়েছে এই মঠটি প্রসিদ্ধ এটি ভাস্কর্য যে সৌন্দর্য তার নিদর্শন পাইপারে যেভাবে ରଥର କାମ ହୋଇଛି ଯେଭଳି କାଠ କାମ ହୋଇଛି ଏବଂ ରାଧାକୃଷ୍ଣ ଯେଭଳି ମନମୁଗ୍ଧକର ମନେ ହୁଅନ୍ତି ଆଉ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମଧ୍ୟ ସାଧାରଣ ପଶ୍ଚିମ ଓଡ଼ିଶାରେ ଥିବା ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ଯେଉଁ ମୂର୍ତ୍ତି ତାର ତୁଳନାରେ ନିଶ୍ଚିତ ଭାବରେ ବଡ଼ ଏବଂ ସେହିଭଳି ଭାବରେ ଇଏ ସମ୍ବଲପୁର ଅଞ୍ଚଳର ତଥା ସମଗ୍ର ପଶ୍ଚିମ ଓଡ଼ିଶାର ସାଂସ୍କୃତିକ ଏବଂ ଧାର୍ମିକ ଗତିବିଧି ସହିତ ଏହାର ପୁରା ସମ୍ପର୍କ ଥିଲା ଆପଣ ଏହା ମଧ୍ୟ ଜାଣି ଆନନ୍ଦିତ ହେବେ ଯେ ଓଡ଼ିଆ ଭାଷା ଆନ୍ଦୋଳନ ଯେ ହେଇଥିଲା ସେ ଓଡ଼ିଆ ଭାଷା ଆନ୍ଦୋଳନର ଯେଉଁ ପଞ୍ଚସଖା ଥିଲେ ତନ୍ ମଧ୍ୟରୁ ଜଣେ ହେଉଛନ୍ତି ଏ ମଠର ମହନ୍ତ ତେଣୁ ଏ ପ୍ରକାର ଏହାର ମହତ୍ତ୍ୱ ରହିଛି ତେବେ ଏ ଯେଉଁ ଗୁମ୍ଫା ବା ସୁଡ଼ଙ୍ଗ ପଥଟି ରହିଛି ଇଏ ନିଶ୍ଚିତ ଭାବରେ ରହସ୍ୟଜନକ ଆପଣ ମଠକୁ ପ୍ରବେଶ କରୁ କରୁ ଡାହାଣ ପଟେ ଏକ ଲୁକାୟିତ ସ୍ଥାନରେ ରହିଛି আপনার সাধারণ লোক জানি পারিবে না যে কোটি সে গুমফাটি বা সুড়ঙ্গ পথ অ্যাঁ আপনার নিহতি ভাবে যাই গুমফা কু দেখ কোণ সেটা কমি স্থিতি রয়েছে দেখুন কিছু পাবছ শ্রেণী রয়েছে আপনার পাবছরে ও গোটে কোঠরী ভার দেশ রয়েছে এবং তা তামধ্য প্রবেশ যদি চাইবে তাহলে ঘন অন্ধকার এবং সেটি আমার যে বাদুড়ি বাস ଦୁର୍ଗନ୍ଧରେ ଅଞ୍ଚଳଟି ପୁରା ଭରି ଉଠିଛି ଏବଂ ଅକ୍ସିଜେନ୍ ଲେବଲ ମଧ୍ୟ କମ୍ ଆପଣଙ୍କୁ ଟିକେ ଇଏ ଲାଗିବ ଆପଣ ରହିପାରିବେନି ବେଶୀ ସମୟ ତେଣୁ ସେ କୋଠରୀ ଭଳି ଯେଉଁ ସ୍ଥାନଟି ରହିଛି ତା ମଧ୍ୟକୁ ପ୍ରବେଶ କରି ଏବଂ ପୁଣି କେଉଁଆଡ଼େ ରାସ୍ତା ଅଛି ଅଛି ନା ନାହିଁ ବା କ'ଣ ରହସ୍ୟ ତାର ତାକୁ ଠରାଇବା ମାନେ ବଡ଼ ମୁସ୍କିଲ୍ କଥା କ'ଣ ଅସମ୍ଭବ ସାଧାରଣ ଲୋକ ପକ୍ଷରେ ଏମିତି ଖୋଲା ভাবে ভিতরক প্রবেশ করে তা জাঁ হব না সেপায়ে এক্সপারটাইজ যাহ অন্য মানে প্রকার গুমফা কু প্রবেশ করতে সুড়ঙ্গ পথরে প্রবেশ করতে সে হব অক্সিজেন সিলিণ্ডর নেবে লাইট নেবে এবং অন্যান্য উপকরণ নেবে সে হি যাই এ রহস্যর উদ্ঘাটন করে পে তবে গোটে কথা কোদি যে সম্বলপুর রজাবকরি অগ্নাবশেষ অ রজা বখিরি এক পাচ্ছ কুঁয়ো বা স্টেপ ওয়েল সেই স্টেপ ওয়েল ভিতরে সুড়ঙ্গটি আউরি সুস্পষ্ট পুরা জনা যায় তা তারক লোক মধ্যে প্রবেশ করুলে কিছু কিছু দূরক প্রবেশ করুলে সেটি বসা উঠা করলে পরবর্তী সময় যেত আণুয়ে পাড়ি কিছু অংশ কু ক্রস কলাপরে সে শুড়ঙ্গ পথে পঞ্চি হোক ଏବେ ତାହା ତ ଯାଇ ହେଉନି ସେଠି ବହୁତ ଗଛ ପଛ ସବୁ ଉଠିଯାଇଛି ସଫା କଲାପରେ ସେହି ସୁଳଙ୍ଗା ପଥ ମଧ୍ୟ କେତେ ଦୂର ଯାଇଛି କ'ଣ ହେଇଛି ତାର ମଧ୍ୟ ଆମର ଅନୁସନ୍ଧାନ ଆବଶ୍ୟକ ସେହିଭଳି ଭାବରେ ମୁଁ ତ କହିବି ସମଗ୍ର ପଶ୍ଚିମ ଓଡ଼ିଶାରେ অনেক এইভাৱ সুড় পথ অমগিৰি পাখে অঁ আমাৰ যি ভীমা কোৱা যায় নাগিদল ৰেকোল পাখে সেই অঁ এই প্ৰকাৰ বহুত সুড়ং পথ অ লোকে তাৰ শয় মিটৰ ডেৰশ মিটৰ দুইশ মিটৰ মধ্য প্ৰৱেশ কৰি কিন্তু তাৰ শেষ কেও তাৰ জাণিবা মুস্কিল কেৱল বিশেষজ্ঞ মানে হি তাৰ ৰহ্য উদঘাটন কৰি পাৰিব ବର୍ତ୍ତମାନ ସମୟରେ ଗୋପାଳଜୀ ମଠର ଯୋଉ ରହସ୍ୟ ମହି ଆମେ ଦେଖୁଛୁ ଖୋରାକି ଆମର ଯୋଉ କଳା ଭାସ୍କର୍ଯ୍ୟ ରହିଛି ସେ କଳା ଭାସ୍କର୍ଯ୍ୟରେ ସୌନ୍ଦର୍ଯ୍ୟ ଅଛି ରହସ୍ୟ ମଧ୍ୟ ଅଛି ଏ ପ୍ରକାର ରହସ୍ୟ ଗୁଡ଼ାକ ଯୋଉ ରହିଛି ସେ ରହସ୍ୟ ଅଧିକ ଦିନ ଲୋକଙ୍କର ମାନେ ଜନ ଆଗଚରରେ ରହିବା ଠିକ ନୁହଁ ଲୋକେ ଜାଣିବାର ଅଧିକାର ଅଛି ଯେ ତା ଭିତରେ କଣ ଅଛି ଏବଂ যেহেতু সাধারণ লোক প্রবেশ করবে সে নিশ্চয় চাইবে যে এ দিগরে সরকার আগে আসন্তু সেভাবে নিমন্ত্রণ করুন এর রহস্য উদ্ঘাটনায় যদি আপনারিটি ভালো লাগল তবে আমার চ্যানেল জমা